ୟୁକ୍ରେନ୍ କୁ ଦୂରଗାମୀ ରକେଟ୍ ସିଷ୍ଟମ ପଠାଇବା ଲାଗି ରାଜି ହୋଇଛନ୍ତି ଯୁକ୍ତରାଷ୍ଟ୍ର ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ୟୁକ୍ରେନ୍ କୁ 700 ନିୟୁତ ଡଲାରର ଅସ୍ତ୍ରଶସ୍ତ୍ର ଯୋଗାଇବା ପାଇଁ ଆମେରିକା ଦେଇଥିବା ପ୍ରତିଶ୍ରୁତିର ଏହା ହେଉଛି ଅଂଶବିଶେଷ। ଯୁକ୍ତରାଷ୍ଟ୍ର ଆମେରିକାର ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀ କହିଛନ୍ତି ରୁଷ ମଧ୍ୟକୁ ନିକ୍ଷେପ କରିବ ନାହିଁ ବୋଲି ୟୁକ୍ରେନ୍ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେବା ପରେ ପ୍ରାୟ 80 କିଲୋମିଟର ଦୂରରେ ଥିବା ଲକ୍ଷ୍ୟ ଭେଦ କରି ଉନ୍ନତ ଧରଣର ଆର୍ଟିଲେରୀ ରକେଟ୍ ସିଷ୍ଟମ ଦେବା ପାଇଁ ଯୁକ୍ତରାଷ୍ଟ୍ର ଆମେରିକା ରାଜି ହୋଇଛି। ଆଲୋଚନା ଜରିଆରେ ରୁଷର ୟୁକ୍ରେନ୍ ଆକ୍ରମଣର ପରିସମାପ୍ତି ଘଟିବା ସତ, କିନ୍ତୁ ବୁଝାମଣା ଆଲୋଚନାରେ ରୁଷ ସମକକ୍ଷ କରିବା ଲାଗି ଯୁକ୍ତରାଷ୍ଟ୍ର ଆମେରିକା ୟୁକ୍ରେନ୍କୁ ଅସାଧାରଣ ଅସ୍ତ୍ରଶସ୍ତ୍ର ଯୋଗାଇ ଦେବ ବୋଲି ରାଷ୍ଟ୍ରପତି ବାଇଡେନ୍ କହିଥିବା କଥା ନ୍ୟୁୟର୍କ ଟାଇମ୍ସରେ ପ୍ରକାଶିତ ଆଲୋଚ୍ୟରେ ଉଲ୍ଲେଖ ଅଛି। ବାଇଡେନ୍ ଲେଖିଛନ୍ତି ୟୁକ୍ରେନ୍ର ଯୁଦ୍ଧ କ୍ଷେତ୍ରରେ ଠିକଣା ଭାବେ ଶତ୍ରୁର ଲକ୍ଷ୍ୟ ଭେଦ କରିବା ନିମନ୍ତେ ଅଧିକ ଉନ୍ନତ ରକେଟ୍ ସିଷ୍ଟମ ଯୋଗାଇ ଦେବା ଲାଗି ଆମେ ସ୍ଥିର କରିଛୁ। ଏ ସଂକ୍ରାନ୍ତରେ ବାଇଡେନ୍ ସାମ୍ବାଦିକମାନଙ୍କୁ କହିଛନ୍ତି ଯେ ରୁଷ ଆକ୍ରମଣ କରିବା ଲାଗି ଆମେ ୟୁକ୍ରେନ୍କୁ ରକେଟ୍ ସିଷ୍ଟମ ପଠାଇବୁ ନାହିଁ। ସୂଚନା ଅନୁଯାୟୀ ଦୂରଦୂରାନ୍ତରେ ଥିବା ରକେଟ୍ଗୁଡ଼ିକ ଉପରକୁ ନିକ୍ଷେପ କରି ଯୁଦ୍ଧର ଅବସାନ ଘଟାଇବା ଲାଗି ୟୁକ୍ରେନ୍ ସରକାରୀ କର୍ତ୍ତୃପକ୍ଷମାନେ ମିତ୍ର ରାଷ୍ଟ୍ରମାନଙ୍କୁ ଦୂରଗାମୀ ମିସାଇଲ୍ ସିଷ୍ଟମ ମାଗି ଆସୁଥିଲେ। ରିପୋର୍ଟ ରାଇଜିଂ ଓଡ଼ିଶା।